ସିକିମ୍ରେ ପ୍ରଳୟଙ୍କାରୀ ବନ୍ୟାର ଭୟଙ୍କର ପରିଣାମ। ଏବେ ବି ନିଖୋଜ ଓଡ଼ିଆଙ୍କ ମିଳୁନି ପତ୍ତା। ଢେଙ୍କାନାଳର 3 ପର୍ଯ୍ୟଟକଙ୍କ ଫୋନ୍ ସୁଇଚ୍ ଅଫ୍। ବାଲେଶ୍ୱର 14 17ରୁ ଅଧିକ ନିଖୋଜ। କିଏ ନିଜ ପୁଅ ଝିଅ ବୋହୂ ପାଇଁ ତ କିଏ ନିଜ ସ୍ୱାମୀ, ଆଉ କିଏ ନିଜ ସମ୍ପର୍କୀୟକୁ ଝୁରୁଛି। ଲୁହ ଗଡ଼ାଉଛି ଆଖି, ଭଲରେ ଫେରି ଆସନ୍ତୁ ସମସ୍ତେ, ନିବେଦନ କରୁଛି ହାତ। ବନ୍ୟା ତାଣ୍ଡବ ପରେ ସିକିମ୍ରେ ଫସି ରହିଛନ୍ତି ଅନେକ ଓଡ଼ିଆ, ଯେଉଁମାନଙ୍କ ଖୋଜ ଖବର ମିଳୁନାହିଁ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ଜିଲ୍ଲା ସିମିନୟର ଚନ୍ଦ୍ରଶେଖର ସିଂ ଓ ଅଙ୍କରନ୍ତିପୁର ଗାଁର ଭଉଣୀ ପ୍ରମୋଦିନୀ ଜେନା ଓ ଭାଇ ନିର୍ମଳ ଜେନା। ଗତ 1 ତାରିଖରେ ସିକିମ୍ର ଗ୍ୟାଙ୍ଗଟକ୍ ସହରକୁ 7 ଜଣିଆ ଗ୍ରୁପ୍ ହୋଇ ବୁଲିବାକୁ ଯାଇଥିଲେ। ମଙ୍ଗଳବାର ରାତି 9ଟାରେ ଚନ୍ଦ୍ରଶେଖର ତାଙ୍କ ମାଙ୍କ ସହ ଶେଷଥର କଥା ହୋଇଥିଲେ। ତାପରଠୁ ମୋବାଇଲ ବନ୍ଦ ରହିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ପିଲାଙ୍କୁ ଖୋଜିବା ପାଇଁ ନିବେଦନ କରିଛନ୍ତି ପରିବାର। ଜିଲ୍ଲାପାଳ ଏସ୍ପିଙ୍କ ମାଧ୍ୟମରେ ଗ୍ୟାଙ୍ଗଟକ୍ ପୋଲିସ ସହ ଯୋଗାଯୋଗ ଜାରି ରଖିଛନ୍ତି। ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ୍ କରିଛି, ମୋ ମନ ବୁଝିଲାନି। ରାତି 2ଟା ବେଳେ ଫୋନ୍ କଲି, କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି, ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି। ନା ଆମେ ସେଥିରେ ବହିଷ୍କାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିଅନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ବନ୍ୟା ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଜଣେ ଯୁବକ ସିକିମ୍ରେ ଫସିଛନ୍ତି। ଗୋପୀନାଥପୁରର ସତ୍ୟ ସୁନ୍ଦର ବାରିକ ସିକିମ୍ର ପ୍ଲାଷ୍ଟୋ ୱାର୍କ ନାମକ ଏକ କମ୍ପାନୀରେ କାର୍ଯ୍ୟରତ। ତାଙ୍କ ସହ ରାଜ୍ୟରୁ ଅନ୍ୟ 7 ଜଣ ମଧ୍ୟ କାମ କରିବାକୁ ଯାଇ ନାମଥଙ୍ଗ ଇଲାକାର ଝୁଲୁଙ୍ଗେ ଅଞ୍ଚଳରେ ଫସି ରହିଛନ୍ତି, ଯାହାକି ଜପାନ ଭାସି ଯାଇଥିବା ସ୍ଥାନରୁ 200 ମିଟର ଦୂର ହେବ। ଅନ୍ୟପଟେ ଚୌଧାର ଦେବୀନଗର ଅଞ୍ଚଳର ଦିବାନ କୁମାର ସୁବୁଧି ରାୟ ଓ ତାଙ୍କ ସ୍ତ୍ରୀ ସୀମା ମଧ୍ୟ ସିକିମ୍ରେ ଫସି ରହିଛନ୍ତି। ସେପରି ଅନ୍ୟ 8 ଜଣ ଓଡ଼ିଆ ସିକିମ୍ ଦାର୍ଜିଲିଂ ବୁଲିବାକୁ ଯାଇଥିବା ବେଳେ ଫସି ରହିଛନ୍ତି। ଏ ଯେଉଁ ଫ୍ୟାକ୍ଟ୍ରି ଇଏ ରହିଛି ପ୍ଲାଷ୍ଟୋ ୱାର୍କ ବୋଲି କମ୍ପାନୀରେ, ତାଙ୍କରି ଆଖି ସାମ୍ନାରେ 150-200 ମିଟର ଦୂରରେ ଜାତୀୟ ରାଜପଥ ଧୋଇଯାଇଛି, ଯବାନଙ୍କ ଗାଡ଼ି ଭାସିଯାଇଛି, 23 ଜଣ ଯବାନ ଭାସିଯାଇଛନ୍ତି, ତାଙ୍କ ପାଖକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହା ସହିତ ଆଉ 7 ଜଣ ଯୁବକ ସେଠାରେ ଗୋଟେ ଜାଗାରେ ରହିଛନ୍ତି, ତେଣୁ ସେମାନେ ନା ତଳକୁ ଆସିପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। 11ଟା ବେଳକୁ ଫୋନ୍ ଆସିଲା ଆର୍ମି କ୍ୟାମ୍ପରୁ, ପୁଅ ଫୋନ୍ କରିଥିଲା ଯେ ବାବା ଆମେ ଠିକ୍ରେ ଅଛୁ, ଆର୍ମି କ୍ୟାମ୍ପରେ ଅଛୁ, ମୁଁ ଯେଉଁ ହୋଟେଲରେ ଥିଲୁ ବର୍ଷା ଫର୍ଷା ହେଇକି ଯେଉଁ ପାଣି ପଶିଛି, ଏଠି ନେଟୱାର୍କ ଆସୁନି, କାହାର ମୋବାଇଲ ଠିକ୍ ନାହିଁ, ହଁ ଆଉ ଆମେ କିନ୍ତୁ ଆର୍ମି କ୍ୟାମ୍ପରେ ଅଛୁ, ରୋଡ୍ ସବୁ ଖରାପ ହେଇଯାଇଛି, ତମେ ବାଇ ଫ୍ଲାଇଟ୍ରେ ଚାଲିଆସ ଏୟାରପୋର୍ଟରେ, ସେଠୁ 15 କିଲୋମିଟର ଅଛି, ସେଠୁ କେମିତି ଆସିବା କଥା ବ୍ୟବସ୍ଥା କରିକି ଚାଲିଆସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ସାହୁଙ୍କୁ ଅନୁରୋଧ କରୁଛି, ପିଲା କେମିତି ଆସିବେ, 7 ଜଣ ପିଲା ସୁରକ୍ଷିତରେ ପହଞ୍ଚିଲେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିବୁ। ସିକିମ୍ର ଭୟଙ୍କର ବନ୍ୟାରେ ଏବେ ସୁଦ୍ଧା 55ରୁ ଉର୍ଦ୍ଧ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିସ୍ତା ନଦୀର ତଳିଆ ଅଞ୍ଚଳରୁ ଅନେକ ସିକିମ୍ ପୀଡ଼ିତଙ୍କ ମୃତଦେହ ସ୍ରୋତରେ ଭାସିଯାଇ ବାଂଲାଦେଶର ଗଳିବନ୍ଧରୁ ଠାବ ହୋଇଛି। ଆଉ କିଛି ଜଣଙ୍କ ମୃତଦେହ ପଶ୍ଚିମବଙ୍ଗର ଜଲପାଇଗୁଡ଼ି, କୁଚବିହାର, ସିଲିଗୁଡ଼ିରୁ ଠାବ ହୋଇଛି। ସେପଟେ ବନ୍ୟାରେ ଭାସି ଆସି ପଙ୍କ ତଳେ ପୋତି ହୋଇଥିବା ସେନାର ଅସ୍ତ୍ରଶସ୍ତ୍ର ବିସ୍ଫୋରଣ ଯୋଗୁଁ ପଶ୍ଚିମବଙ୍ଗରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।